ହ୍ୟାଲୋ ହାଇ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣ ମାନଙ୍କର ଗାଲୁଆ, ମାରୁଆ, ଟାଉଟର, ଫିଟାଣି, ଯାହା ବି କହିପାରି, ଆପଣ ମାନଙ୍କର ଖାସ୍ ଆକ୍ଟର ଦୀପୁ, ଆପଣ ମାନଙ୍କର କାଖ ତଳେ ହାତ ପୁରେଇକି କୁତ୍ କୁତ୍ କରିବା ପାଇଁ ଏବଂ ଆପଣ ମାନଙ୍କର ପେଟ ତଳେ ଜଙ୍ଘ ଏ କଣ ଭିତରେ ହାତ ସତ୍ୟ କି? ପୁରେଇକି କୁତ୍ କୁତ୍ କରିବା ପାଇଁ ଆମେ ଆସି ଯାଇଛୁ ଆପଣ ମାନଙ୍କର ଅତି ପ୍ରିୟ ଟିଭି ବିକଳ ଟିଭି ସହ। ଯଦି ଭିଡ଼ିଓଟିରେ କୌଣସି ପ୍ରକାର ଭୁଲ ରହିଥାଏ, ତେବେ ଆମକୁ ନିହାତି ଭାବେ ଆପଣ ମାନଙ୍କର ସାନ ଭାଇମାନେ ଟିକି ଭାଇ ଭାବି ଆମକୁ କ୍ଷମା କରିଦେବେ। କାରଣ ଯଦି ଆପଣମାନେ ଦେହକୁ ନେବେ, ତାହେଲେ ମୋ ଛାତି ଭିତରେ ହାର୍ଟ, ଛୋଟ ହାର୍ଟ ଥିବା ବହୁତ କଷ୍ଟ ଆଉ ସେଟା ଲାଗିବ କଣ ଏବଂ ଗଳି ମୋ ପଡ଼ିବ? ଆଖିରୁ ଦୁଇ ଟୋପା ଦୁଇ ଲୁହ ବୋହି ପଡ଼ିବ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଆମ ବଡ଼ ପରିବାର, ସରି ଆଜ୍ଞା, ପରିବାର କହିଦେଲି, ବଡ଼ ପର୍ବ ଆମର, ଯେ କି ଇଂରାଜୀରେ ଆମେ କହିଯାଉ ନୂତନ ବର୍ଷ ଏବଂ ହାପି ନ୍ୟୁ ଇୟର 2021 ଆମେ ଆଗକୁ କହିବା। ମୁଁ ସେଥିପାଇଁ ଆପଣମାନଙ୍କୁ ଆଗୁଆ କହିଦେଉଛି, ଆଡ଼ଭାନ୍ସ ହାପି ନ୍ୟୁ ଇୟର। ଦର୍ଶକ ବନ୍ଧୁ, ଆମେ ଏବେ ଟିକେ ଅଲଗା ଭିନ୍ନ ପ୍ରକାର ଟିକେ ହେଇଗଲେଣି। କାରଣ ଆଗରୁ ଆମେ ରାତି 12ଟା ଯେମିତି ହେଇଯିବ କିମ୍ବା ନହେଲେ ସାଙ୍ଗମାନଙ୍କ ସହିତ, ସ୍କୁଲରେ ପଢ଼ିଲା ବେଳେ ସାଙ୍ଗମାନଙ୍କ ସହିତ ଚିଠି ଦିଆ ଦିଆ ହେଉଥିଲେ, ଗିଟନିସ୍ ଦିଆ ଦିଆ ହେଉଥିଲେ, ଛୋଟ ଛୋଟ ଫଟୋ ବି ଦେଉଥିଲେ। ଦେଲା ପରେ ସେ ପଛପଟେ ଆମେ ଲେଖୁଥିଲେ ଯେ ଯୋଉ ଛୋଟ ଛୋଟ ସବୁ ଢଗ, ସବୁ ଢଗ ଢମାଳି ସବୁ ବୁଢ଼ା ବୁଢ଼ା ମାନେ କହନ୍ତି, ସେଇଭଳିଆ ଆମେ ଲେଖୁଥିଲେ ଯେ ଟେବୁଲ ଉପରେ ଟମାଟୋ ଗୋଟା, ଦୟାକରି ସାଙ୍ଗ ସାଙ୍ଗକୁ ମୋର ଠିଆ ଗୋଇଠା, କି ନହେଲେ ଟେବୁଲ ଉପରେ ଗୋଲାପ ଫୁଲ, ଦୟାକରି ସାଙ୍ଗ ପେଣ୍ଟ ଖୋଲ। ତାପରଠୁ ଗୋବର ଗଦାରେ ଫୁଟିଛି ଛତୁ, ମୋ ସାଙ୍ଗ ଉପରେ କୁକୁର ମୁତୁ। କୁକୁର ଏଇଭଳିଆ କାଇଁ କିଛି ମୁତିବ? ଭିଡ଼ିଓ ଷଣ୍ଢ ଆମେ ମୁତୁନି? କିମ୍ବା ନହେଲେ ଭିଡ଼ିଓ ମାଧ୍ୟମରେ ଦଉ, ନହେଲେ ଯୋଉ ଚିଠି ମାଧ୍ୟମରେ ଆମେ ଦଉଥିଲୁ। କିନ୍ତୁ ଏବେ ଏବେ ଆମେ ଦେଖିବା ଯେ ରାତି 12ଟା ଭାଇ ହେଇଯାଉ, ଦେଖିବ ମାନେ ହ୍ୱାଟ୍ସଆପରେ ପଳେଇ ଆସୁଛି zero night, happy new year, ମାନେ ଇତ୍ୟାଦି ଇତ୍ୟାଦି। କ'ଣ ଲେଖିକି ଦଉଛନ୍ତି, ମୋ ମୁଣ୍ଡ କାମ କରୁନି। ଆର ବର୍ଷରେ ମୁଣ୍ଡ କାମ କଲାନି, ଏଇ ବର୍ଷ କ'ଣ ହେଉଛି ଦେଖାଯାଉ। ଏଇ ବର୍ଷ ତ ନିହାତି ଭାବେ ଭୋଜି, ଆପଣମାନେ ଭୋଜି କରିଛି, ମୁଁ ବି ବହୁତ ଶୀଘ୍ର ଭୋଜି କରି ଯିବି। ଭୋଜିରେ ବି ଆପଣମାନଙ୍କୁ ପ୍ରାଙ୍କ କଲ୍, ପ୍ରାଙ୍କ ଭିଡ଼ିଓ ସବୁ କିଛି ଦେଖେଇ ଦେବି। ସେଥିରେ ମନ ଦୁଃଖ କିଛି କରିବାର ନାହିଁ। କିନ୍ତୁ ଗୋଟେ କଥା ଭାବିବାର ଅଛି ଯେ ଏଇ ଯେଉଁ ଆମ ଜିରୋ ନାଇଟ୍, ଆମେ ଆମ ଓଡ଼ିଆ ଭାଷାରେ କିମ୍ବା ଓଡ଼ିଆ ପରମ୍ପରାରେ ଯଦି ଆମେ କରିବା, କେମିତି ଲାଗିବ? କାଟ। ଦର୍ଶକ ବନ୍ଧୁ, ଯଦି ଆମେ ଆମ ଇଂରାଜୀ ନବବର୍ଷ ବା ନୂତନ ବର୍ଷକୁ ଯଦି ଆମେ ଆମ ଓଡ଼ିଆ ପରମ୍ପରାରେ ଯଦି ଆମେ ଉତ୍ସବ କରିବା କିମ୍ବା ପାଳନ କରିବା, ତ କେମିତି ନାଗିବ ଯେ ମୋର ଅନୁରୋଧ, ନିହାତି ଭାବେ ଆପଣମାନେ ଆମ ଓଡ଼ିଆ ପରମ୍ପରାକୁ ସେଇଭଳିଆ ପାଳନ କରିବାକୁ ଚେଷ୍ଟା କରନ୍ତୁ। ନିହାତି ଭାବେ ସଫଳତା ପାଇବେ। କାରଣ ଏଇ ଆମ ଇଂରାଜୀ ଭାଷାରେ କ'ଣ ମିଳୁଛି ଆମକୁ? ଆମ ମାତୃଭାଷା ଆମର ହେଲା ମା। ଭାଇ, ମୋତେ ଗୋଟେ ବହୁତ ଜୋରେ ଦୁଃଖ ଲାଗୁଛି। ଦୁଃଖ ଲାଗିବାର କାରଣ ହେଉଛି, ଆଗରୁ ମାନେ ସଙ୍ଗରା ଆଲବମ୍ ଫାଲବମ୍ ସବୁ ଆସୁଥିଲା, ଆଖିରୁ ଲୁହ ଝରି ପଡ଼ୁଥିଲା। ଏବେ କିନ୍ତୁ ଭିଡ଼ିଓ ଆସୁଛି କି ସଙ୍ଗ ଆସୁଛି, କହିଲେ ବିଶ୍ୱାସ କରିବନି, ବୋଉକୁ ଡିଜେ, ଅଜାକୁ ଡିଜେ, ମାମୁଁକୁ ଡିଜେ, ଭଉଣୀକି ଡିଜେ, ଭାଇକି ଡିଜେ, ବାପାକୁ ଡିଜେ, ସବୁ ଡିଜେ ଲଗେଇକି ଆସୁଛି। କ'ଣ ମିଳୁଛି କହିଲେ? ଆଗରୁ ଗୀତ ଆମର ଆସୁଥିଲା, ମାନେ ଏମିତି ହ୍ୟୁମାନ ସାଗର ଭଳିଆ ସିଙ୍ଗର ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ଭାଇ, ଗୀତ ଆସୁଛି, କହିଲେ ବିଶ୍ୱାସ କରିବନି, ମାନେ ମୋ ହଳଦୀ ଦିନା, ମୋ ହଳଦୀ ଦିନା, ମୋ ହଳଦୀ ଦିନା। ଏଇ ଗୀତରୁ କିଛି ହିଁ ମିଳୁନି, ଖାଲି ବର୍ବାଦ, ସମୟ ବର୍ବାଦ। ଅଜାକୁ ଡିଜେ, ବାପାକୁ ଡିଜେ। ଭାଇ, କହିଲେ ବିଶ୍ୱାସ କରି, ଆଗରୁ ମାନେ ପାଲା ଗାୟକ ହଉ, ଯୋଉ ମାନେ ଗୋଟେ ଗାୟକ ଆସିଲେ, ସିଏ ଏମିତି ବାଁ ହାତଟା କାନରେ ଏମିତି ଆ ପ୍ରଭୁ କିଏ ଜାଣିଲେନି ଜାଣିଲି, ଏଇଭଳିଆ ଗୀତ ଦଉଥିଲେ। କିନ୍ତୁ ଏବେ ମେଲୋଡି ପାର୍ଟିରେ ଯଦି ଗୋଟେ ଆଙ୍କରିଂ ଜଣେ କରୁଥିବ, ସୁନ୍ଦର ନାୟିକାଙ୍କର ସୁନ୍ଦର ପ୍ରେମ, ଏଇଭଳିଆ ଗୋଟେ ଆଙ୍କରିଂ କରୁଛନ୍ତି। ଏଇ ଆଙ୍କରିଂ କଲେ ଟୋକା ତ ଉଠୁଛନ୍ତି, ଉଠୁଛନ୍ତି, ମାନେ ମାତି ଆସୁଛନ୍ତି, ଷ୍ଟେଜ୍ ଉପରକୁ ଉଠୁଛନ୍ତି। କ'ଣ ମିଳୁଛି କହିଲା ଆମକୁ? ଆମ ଓଡ଼ିଆ ଆଧୁନିକକୁ ନେଇକି ଆମେ ବଞ୍ଚିବା ଶିଖ। ଆଜି ପାଇଁ ରହୁଛି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟି କେଉଁ ଭଳିଆ ଲାଗୁଛି, ଆପଣମାନେ ନିହାତି ଭାବେ ମତାମତ ଦିଅନ୍ତୁ। ରହୁଛି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।